ଆସନ୍ତୁ ଜାଣିବା ବ୍ୟାଟେରୀ ସମ୍ବନ୍ଧୀୟ ତଥ୍ୟ। ଆଜ୍ଞା ହଁ, ବିଶ୍ୱରେ ଏବେ ବହୁଳ ଭାବରେ ବ୍ୟାଟେରୀର ବ୍ୟବହାର ହେଲାଣି। କାହିଁକି? କାରଣ କ'ଣ? କାରଣ ଏଇକି ଯେ ବ୍ୟାଟେରୀର ବ୍ୟବହାର ହେଲେ ପଲ୍ୟୁସନ୍ କମିଯିବ। ଆଉ ତେଲ ଯେଉଁ ଖର୍ଚ୍ଚ ହେଉଛି ବହୁଳ ଭାବରେ, ଆମେ ଅନ୍ୟ ଦେଶମାନଙ୍କ ଉପରେ ଡିପେଣ୍ଡ କରୁଛନ୍ତି ତେଲ ପାଇଁ। ଯଦି ବ୍ୟାଟେରୀରେ କନଭର୍ଟ ହେବ ଭେହିକିଲ୍ସ, ଯାନବାହନ, ମୋବାଇଲ, ଇଲେକ୍ଟ୍ରିକାଲ ଇକ୍ୟୁପମେଣ୍ଟସ୍, ତାହେଲେ ଆମର ତେଲର ଖର୍ଚ୍ଚ କମିଯିବ ଆଉ ଅନ୍ୟ ଦେଶ ଉପରେ ନିର୍ଭରତା କମିଯିବ ଆଉ ପଲ୍ୟୁସନ୍ ବି ଜିରୋ ହେଇଯିବ। ଆମକୁ ଖର୍ଚ୍ଚାନ୍ତ ବି କମ୍ କରିବାକୁ ପଡ଼ିବ। ତେଲର ଅଧିକ ଖର୍ଚ୍ଚ ହେଉଛି, ଯଦି ଇଲେକ୍ଟ୍ରିକରେ କନଭର୍ଟ ହେଇଯାଉଛି ସବୁକିଛି ଭେହିକିଲ୍ ଆଉ ଅଦର ଇଲେକ୍ଟ୍ରିକାଲ ଗୁଡ୍ସ, ତେଣୁ ଆମକୁ ଖର୍ଚ୍ଚାନ୍ତ କମ୍ କରିବାକୁ ପଡ଼ିବ। ତେଣୁ ଏବେ ନୂଆ ଇନଭେନ୍ସନ୍ ହେଇଛି। ଆଗରୁ ଗାଡ଼ି, ଭେହିକିଲ୍, ଇଲେକ୍ଟ୍ରିକାଲ ଇକ୍ୟୁପମେଣ୍ଟସରେ ଲିଥିୟମ୍ ଆୟନ ବ୍ୟାଟେରିଜ୍ ବହୁଳ ଭାବରେ ବ୍ୟବହାର ହେଉଥିଲା। ଏବେ ବି ହେଇ ଚାଲିଛି, କିନ୍ତୁ ଏବେ ଯେଉଁ ଇନଭେନ୍ସନ୍ ହେଇଛି ଯେଉଁଟାକି ସିଲିକନ୍ କାର୍ବନ ବ୍ୟାଟେରିଜ୍। ଆଜ୍ଞା ହଁ, ସିଲିକନ୍ କାର୍ବନ ବ୍ୟାଟେରିଜ୍ ବହୁତ ଏଫିସିଏଣ୍ଟ ବ୍ୟାଟେରୀ। ସେଟା କୁଇକ୍ ଚାର୍ଜ ଫ୍ୟାସିଲିଟିସ୍ ଦେଉଛି। ଆପଣ ଯେମିତି ମୋବାଇଲ 15 ମିନିଟ୍ରେ ଚାର୍ଜ ହେଇଯାଉଛି ଆଉ ଅଧିକ ସମୟ ଘଣ୍ଟା ଘଣ୍ଟା ଧରି ବସାଇବାକୁ ପଡ଼ୁନାହିଁ। ସିଲିକନ୍ କାର୍ବନ ବ୍ୟାଟେରିଜରେ ସେଇ ଫ୍ୟାସିଲିଟିସ୍ ଅଛି। ଆପଣଙ୍କର କୁଇକ୍ ଚାର୍ଜ ହେଇଯିବ। ଆପଣଙ୍କର ଚାର୍ଜ ଷ୍ଟେସନରେ ଆପଣ ବାଇକ୍ ଚାର୍ଜ ବସାଉଛନ୍ତି ଘଣ୍ଟା ଘଣ୍ଟା, ଆଉ ସେଠି ଆଉ ଘଣ୍ଟା ଘଣ୍ଟା ବସାଇବାକୁ ପଡ଼ିବନି, 10 ମିନିଟ୍ରେ ଆପଣଙ୍କର ବାଇକ୍ ଚାର୍ଜ ହେଇଯିବ। କାର୍ ବି ହେଉ କି ବସେସ୍ ହେଉ, ଏବେ କୁଇକ୍ ଚାର୍ଜ ଫ୍ୟାସିଲିଟିସ୍ ହେବ। ଆଉ ସେ ସିଲିକନ୍ କାର୍ବନ ବ୍ୟାଟେରୀ ଷ୍ଟୋରେଜ୍ କ୍ୟାପାସିଟି ବହୁତ, ଚାର୍ଜ ଅଧିକ ସମୟ ରଖେ। ଆଉ ଆପଣଙ୍କର ଡିସଚାର୍ଜ ବହୁତ ଟାଇମ୍ ଲାଗେ। ଆକ୍ଚୁଆଲି ବ୍ୟାଟେରୀ ଡିସଚାର୍ଜ ହେବା ପାଇଁ ବହୁତ ଟାଇମ୍ ଲାଗେ। ଆଉ ସ୍ମଲ୍ ଇନ୍ ସାଇଜ୍, ଛୋଟରେ ବେଶୀ କାମ, ଛୋଟ ବ୍ୟାଟେରୀ କିନ୍ତୁ କାମ ଅଧିକ। ତେଣୁ ଏବେ ଯେଉଁ ବ୍ୟାଟେରୀ ଇନଭେଣ୍ଟ ହେଇଛି ସେଇ ବ୍ୟାଟେରୀରେ ଆପଣ ଲାଭଦାୟକ ହେଇପାରିବେ ଆଉ ଫ୍ୟୁଚର୍ ପାଇଁ ବହୁତ ଭଲ। ଏବେ ସବୁ ପ୍ରାୟ ଭେହିକିଲ୍ରେ ଧୀରେ ଧୀରେ ଏଇ ସିଲିକନ୍ କାର୍ବନ ବ୍ୟାଟେରୀ ୟୁଜ୍ ହେଲାଣି, ଯେମିତିକି ଟେସ୍ଲାରେ, କିଛି କିଛି ମୋବାଇଲରେ ବ୍ୟବହାର ହେଲାଣି। ଆଗକୁ ଏହି ସିଲିକନ୍ କାର୍ବନ ବ୍ୟାଟେରୀ ବହୁଳ ଭାବରେ ବ୍ୟବହାର ହେବ। ତେଣୁ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।